नमस्कार अर्गस न्यूज रूम लाइव को स्वागत करुछि मु निवेदिता दशमबंधु। आज आम न्यूज रूम लाइव रे सही प्रसंग उपर आलोचना करबा जो प्रसंग पूरा राज्यवासी नजर रही है। प्रसंग उपर एसीएफ सौम्यरंजन मृत्यु मामलें दिनक दिन गोटे पर गोटे नुआ खुलासा अर्गस माध्यम रे करा जाउछ। सबुठ बड़ प्रश्न होउछि एते सब तथ्य प्रमाण थाई मध्य क्राइम ब्रांच जेतेबेले तदंत करुछि काहीकि अभियुक्त निकट में पहुंची पारुनी क्राइम ब्रांच आउ ए पर्यंत सौम्यरंजन मृत्यु मामलें रहस्य उपर परदा उठी पारुनी आ गोटे पर गोटे तथ्य सामना को आसुची। आउ जो दुई जन को नहीं चर्चा जे डीएफओ संग्राम केशरी बेहरा और पत्नी विद्या भारती ए दुई जन को जितेबले जेरा करा जाइछि कौन सब तथ्य पुलिस तांको निकट रोगाला एवं जो तथ्य प्रमाण गणमाध्यम खबर प्रकाश पाउछि ए तथ्य ए प्रमाण यथेष्ट नुह कि यारे बधरे डीएफओ जो भले भाबे आम प्रतिनिधि जेतेबेले जाइथिले तांको प्रतिक्रिया नेबाकु चेष्टा करथिले तांको केभळि व्यवहार प्रदर्शन करथिले केभळि गणमाध्यम को अवॉइड करथिले तणु कोठना कोठी ए कथा स्पष्ट जे ए कथा बयान करूछि निरवता एवं जेतेबेले गणमाध्यम को अवॉइड करा जाउछि जे ए कथा बयान करूछि कोठना कोठी सीधासख नहले भी डीएफओ को संप्रक्ति आसुछि जहां बारंबार जे रही सौम्यरंजन महापात्र पर लोके अभियोग आज पूरा घटन मास्टर माइंड होती डीएफओ संग्राम केशरी बेहरा या सहित विद्या भारती तेरे बड़ प्रश्न हूँ जो खबर उपर पूरा राज्यवासी नजर रही जितेबाला क्राइम ब्रांच तदंत करती क्राइम ब्रांच गोटे बड़ चैलेंज जो सौम्यरंजन मृत्यु मामला उपर के परदा हट यार मध्य गोटे पर गोटे नुआ खुलासा करमती आप देखते एक भिजुआल नुआ भिजुआल जहाँ सामना को आसूँ जो थे कि सीधा सड़क डीएफओ पिकनिक मनाऊ मौज मस्ती करुँचे ड्यूटी आवर में तेज जिते बड़े गणमाध्यम प्रश्न पचारे जदि आप स्वच्छ जदि आप स्पष्ट जदि आपंकर कौन दोष ना त्रुटि ना तेज आप कहीं गणमाध्यम को अवॉइड करपण चर्चा रही आपण को नहीं पूरा चर्चा आलोचना तेरे कहीं आप गणमाध्यम को अवॉइड करते डीएफओ निजे ही मेडिकल उपस्थित थे कि अलग किसी गणमाध्यम आगे कथा सामना करते यार मध्य गजपति एसपी तपन पटनायक क्लीन चिट देवा एस्कॉर्ट मध्य नहीं क्वार्टर में छाड़ा तमाम घटना को कोठना कोठी या बयान करुच्ची डीएफओ को सुरक्षा दिखाई आ चेर जंगल विभाग पर्यंत लंबी जहाँ सौम्यरंजन परिवार बारंबार अभियोग आणुंट जंगल मंत्री विक्रम केशरी आरुख होती डीएफओ संग्राम केशरी बेहरा दूर संपर्क तेणु जाणीशुणी डीएफओ को घंट घोड़ा जाऊँगी जाणीशुणी डीएफओ को खसई देवाई पूरा षड्यंत्र रचा देती 12 तारीख राति से रहस्यमय राति में कौन होता जो राति कथा कह सौम्यरंजन बदली होता है खबर बोधुए डीएफओ को अवगत थे जो अनैतिक संपर्क कथा कहला एट ना कौटे असुविधा बोधुए होता जो जाणीशुणी सौम्यरंजन को बली पकागला जाणीशुणी सौम्यरंजन को मारी दिगला एक बारंबार सौम्यरंजन पर अभियोग आणुंच मु जानली जो डिसेंबर मासरे तांका काडीचे बोली कहले हेले हेले मु तांको कथा जो कहते मु विश्वास करनुतली मु जनवरी लास्ट आर जाए काम करी पूरा कंप्लीट हला पर आवरी फेब्रुआर गोटे दि दिन आवरी काम करी मु तापर कहले दे तमरो डिसेंबर जाए दरमा हेछि ठीक से करछो बोली तांके बारे प्रमाण अछि ना नहीं मते काडीचे बोली किछि प्रमाण हेले देइना एबे कौन मु जो डीएफओं विरोध में कहली सी मत षड़ करने चाहते डीएफओ तुम्हें दबियो कि ना दबियो ना जोड़ा न्याय कथा न्याय रे मु कहूँ सर जो आप जो कुआ ऑटो रे तुम्हें नहीं जाऊल से जानते सब जाने हाँ जो कहल ऑटो कथा मु बाहर जो जनवरी कम्प्लीट फेब्रुआर एक दु दिन काम करी से भितर मुझे जान ली दे डिसेंबर मस रे कड़ा जाइए काले सिना मत कौन चिठी फिठी हेल्ले ना किसी देना तापर तर सौम्य सार बेस संपर्क लोक तो मोर सार आफ सार कौन करवा बोले हाँ काट दे कौन कर मोट बड़ स्टेज अच्छे मुझे कौन करी हाँ तू गोटे कम कै आ मन कर तू अब कौन करू तू 10,000 नहीं गोटे अटोटी कि अटो तू अटो कौन चाहु पचारे प्रथम ना मुझे गोटे अटो कि चाहूँ बोले हाँ मुझे गोटे 10,000 साहय करे तुम सांगसाथी थे बोले के मागिकी अटो आने फाइनेंस बोली कही अटो आनला मैडम को नहीं सौम्य सार को मुझे आने मेडिकल नहीं थी टाउन रेस्टोरेंट नहीं थी डीएफओं तुम्हें ड्यूटी करूल ये सब कर्मचारी तो जानते कि कह भाव समस्त जानते डीएफओं भय किसी कही पा ना निहती भाव में ये बड़ प्रश्न
जे जेते बेले जे रहितले तत्कालीन सुरक्षाकर्मी जे सीधासख अभियोग आणुछन्ति जे डीएफओ संग्राम केसरी बेहरा राति 12 टू 12:30 मध्यरे विद्याभारती घर को जाऊे ये जो सांघातिक अभियोग आसला यार कोटि ना कोटि गोटे स्पष्टता आसवा दरकार जो भाई भाव अनैतिक संपर्क को नहीं सौम्यरंजन पर अभियोग आणुच्च प्रकृत में अभियोग पक्षर के सत्यासत्य रही तार गोटे स्पष्टता आसवा दरकार जितेबाला डीएफओ एवं विद्याभारती को नहीं चर्चा हो गजपति प्रतिनिधि जितेन्द्र बारिक आम सहित जोड़ जितेन्द्र गोटे कथा हूँ जितेबाला गणमाध्यम को डीएफओ केमती अवॉइड करते देखिथे आ गोटे पटे जो वीडियो सामना को आसूँ जो वीडियो भाइराल होमती से पिकनिक मनाऊँ मौज मनाऊँ सरकारी टंकार ड्यूटी आवर तेणु कौटिना कौटि ये केवल गोटे बाहाना जे गणमाध्यम को अवॉइड करने जो चर्चा आलोचना नहीं होटना कौटि सत रही जहाँ बोध हुए डीएफओ जाणीशु गणमाध्यम सामना को आसुना हे तो सत सामना को आसी जाए देखो तो निवेदिता पूर्व ही डीएफओ जी संग्राम केशरी बेहरा अच्छा से पूर्व जो समय अभिराम महापात्र प्रथम थर तक ना जो एतला देते परवर्त समय केवल गोटे थर ही गणमाध्यम सामने मुह खुली परवर्त समय पुलिस तदंत करा कथ कौ कि क्राइमब्रांच तदंत करा सी स्वइच्छा किसी मुह खुलना कितु दिन को दिन दिन जिते बीतुची से रहस्य घेड़ को खेली जाऊँगी एसीएफ सौम्यरंजन महापात्र मृत्यु घटना जदि अंप कह जो डीएफओ संग्राम केशरी बेहरा गोटे भिड भारीला जे कि पिकनिक मौज बनवाक जाते गंडा हाथी से गोटे डीएसएलआर कैमेरा धरी फटो मैं उठाऊँ जो समय आम प्रतिनिधि जी संतोष जेना सीता प्रतिक्रिया नाप चेस्टा कला समय से कहते ना मो कार्य व्यस्त अच्छी मो बिना परमिशन रे आपन ऑफिस परिसर को आसी मत डिस्टर्ब करूँ ना एपटी विभिन्न बाहाना करु कौन से वीडियो ही स्वस्थ बयान कर दूसरी केते कार्य व्यस्तत डीएफओ संग्राम केशरी बेहरा जिला काम कर जंगल विभाग काम कर जंगल विभाग में रही केते मौज नौ जो जलप्रपात रही जलप्रपात जाए जो वृक्षरोपण कथ कहर से गार्ड आज प्रतिक्रिया देते आप शुणी निश्चित भाव में निवेदिता जो बयान देते जे आम डीएफओ आएफओ आसी चारा रोपण करु गंडा हाथी पड़ गोटे जो परिवेश रही जो गछपत सब लग रही पूर्वर से कौन एमती चारा रोपण होता से वीडियो ही स्वस्थ बयान करा केते कार्य व्यस्तता थिला डीएफओ बाबू किंतु जंगल विभाग गोटे डीएफओ गोटे अधिकारी होई एते मिछ कथा गणमाध्यम सामने रखुं जो पूर्व जगुआरी जो जगुआरी अच्छा से जगुआरी जो बयान देवापर निश्चित भाव में बयान को लेकिन साधारण बे प्रश्न उठू कारण से जो प्रकार बयान देते जे बारटा से दृश्य जो समय देखा पर ही कार्य बात करता अर्थ डीएफओ जो मैंने चालाकी चूत्र चालाकी कि किसी ज्ञानी बुद्धि पिला अच्छा जो जो मैंने जंगल विभाग रे काम करते पूर्व से पांच रु अधिक जन डीएफओ बाबू निज चाल करी काढ़ी बाहर करदे कार्य स्पष्ट जना पड़ी डीएफओ बाबू केते भल काम कर जंगल रे केते राज कर निवेदिता तेरे जितेन्द्र आ गोटे कथा जी आप प्रथम जानते हैं जो विभिन्न समय आईनजीवी प्रतिक्रिया नौकरी रही अभिराम महापात्र आईनजीवी से कहते डीएफ हूँ बे पावरफुल बिना परामर्श से बिना इंगित पत्र भी से हले आशेषकर जितेबाला डीएफ निजे दायित्व में अच्छा तेणु कौटि ना कौटि सराउंडिंग में जिते अच्छा से भयभीत होती डीएफ विरुद्ध में किसी कहवाई जो सुरक्षाकर्मी आज गणमाध्यम सामने प्रतिक्रिया रखुच्च भयभीत थे जितेबाला से देखी थे विद्याभारती घर को डीएफओ राति 12 टू 12:30 मध्य जाऊँ हुए ए कथा से क्या कहीदे जो असुविधा होता जो बाहर कर दिगला पुणी असमय जहाँ से अभियोग आणुच्च तेरे जितेन्द्र गोटे कथा जदि डीएफओ निजे दायित्व में रुहति जो दायित्व से बर्तमान अच्छा तदंत में कौटि ना कौटि तदंत बाट बढ़ाबन तो चापर आसी क्राइमब्रांच को जाणीशु तदंतर अवहेलाबन तो गोटे निरपेक्ष तदंत हो पार नहीं एक आईनजीवी कहते देखु निवेदिता पूर्व पुलिस जो ढंग से तदंत करुला पुलिस को बड़ बड़ अधिकारी कथ कौ
ନେତା ମନ୍ତ୍ରୀଙ୍କ ଠାରୁ ଚାପ ପଡୁଥିଲା, ଯୋଉ ଚାପରେ ଚେପି ହେଇଯାଇଥିଲା ପୋଲିସ, ସେଥିପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା କେସ୍ଟାକୁ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ବିଦ୍ୟା ଭାରତୀଙ୍କ ଘରକୁ ଯାଇ ଜେରା କରିବା କଥା କୁହାଯାଉ, ଏବଂ ଜେରାର ପ୍ରକ୍ରିୟା କହୁଛୁ 7 ଘଣ୍ଟାରେ 70 ପ୍ରଶ୍ନ, କିନ୍ତୁ ବିଦ୍ୟା ଭାରତୀ ପଣ୍ଡା ଏତେ ମଧ୍ୟ ଭଲ ମାନେ ଯୋଉଭଳି ବା ଢଙ୍ଗରେ ଅଛନ୍ତି ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିବା କହି କିଛି ମଧ୍ୟ ମାନେନି। ସାଧାରଣ ବେଶ ପ୍ରଶ୍ନ ଉଠେ, କିନ୍ତୁ ଡିଏଫଓ ସଂଗ୍ରାମ କେଶରୀ ବେହେରା ଗୋଟିଏ ଜଙ୍ଗଲ ବିଭାଗର ବଡ ଅଧିକାରୀ ଅଛନ୍ତି, ତାଙ୍କ ତଳିଆ କର୍ମଚାରୀମାନେ ତାଙ୍କ ବିରୋଧରେ କେବେ ହେଲେ ମଧ୍ୟ ସ୍ୱର ଉତ୍ତୋଳନ କରେନି, କିମ୍ବା ଯୋଉ ଘଟଣା ମଧ୍ୟ ଦେଖିଛନ୍ତି ଯିଏ ମଧ୍ୟ ଯାହା ଜାଣିଛନ୍ତି ତାଙ୍କ ଅନ୍ୟତ୍ର ବଦଳି ନ ହେଲା ପର୍ଯ୍ୟନ୍ତ କାହାରି ମୁହଁରୁ ମଧ୍ୟ କିଛି କହିଛନ୍ତି। କିନ୍ତୁ ଯୋଉମାନଙ୍କୁ ବାଦ କରିଦେଇଛନ୍ତି ଜଙ୍ଗଲ ବିଭାଗରୁ, ଗଜପତି ଜଙ୍ଗଲ ବିଭାଗରେ ଯୋଉମାନେ କାମ କରୁଥିଲେ ପୂର୍ବରୁ, ଯୋଉମାନଙ୍କୁ ବାହାର କରାଯାଇଛି ସେମାନେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି। ଯୋଉମାନେ ମଧ୍ୟ ମୁହଁ ଖୋଲୁଛନ୍ତି ସେମାନଙ୍କୁ ମଧ୍ୟ ଚାପ ପକେଇବା ପାଇଁ ଚେଷ୍ଟା କରୁଛନ୍ତି ସଂଗ୍ରାମ କେଶରୀ ବେହେରା। ନିବେଦିତା ନିହାତି ଜିତେନ୍ଦ୍ର, ଡିଏଫଙ୍କ ରାସ୍ତାରେ ଯିଏ ବି ଆସିବ ତାଙ୍କୁ ବଳି ପକାଇବେ ଯେମିତି ସୌମ୍ୟରଞ୍ଜନଙ୍କ ସହିତ ହେଲା, ଏବଂ ସୁରକ୍ଷା କର୍ମୀଙ୍କୁ ଯେମିତି ଦାୟିତ୍ୱରୁ ବାହାର କରିଦେଲେ, ନିହାତି ଇଏ ଗୋଟେ ବଡ ବିଡମ୍ବନାର ବିଷୟ ଯେ ଯେତେବେଳେ ଡିଏଫଓ ନିଜେ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି ଯେ ମୁଁ କାର୍ଯ୍ୟ ବ୍ୟସ୍ତ ଅଛି, ଆପଣ ଚାଲି ଯାଆନ୍ତୁ ପ୍ଲିଜ୍ ଆପଣ ଚାଲି ଯାଆନ୍ତୁ ଏକଥା କହୁଛନ୍ତି। ଆଉ ଗୋଟେ ପଟେ ଯୋଉ ଭିଡିଓ ଭାଇରାଲ ହେଉଛି ସେ ବେଶ ଖୁସି ଅଛନ୍ତି, ଏବଂ ଡ୍ୟୁଟି ଆୱାରରେ ସରକାରୀ ଅର୍ଥ ଖର୍ଚ୍ଚ କରି ସେ ପିକନିକ୍ ମନାଉଛନ୍ତି, ସେ ପୁଣି ନିଜେ ଫଟୋ ଉଠାଉଛନ୍ତି। ତେଣୁ ଅନୁମାନ କରନ୍ତୁ ଯେ କେତେ କାର୍ଯ୍ୟବ୍ୟସ୍ତ ଅଛନ୍ତି ଡିଏଫଓ ଜିତେନ୍ଦ୍ର। ଫେରିବେ ଆପଣଙ୍କ ପାଖକୁ, ଆମ ସହିତ ମନୋଜ ପ୍ରଧାନ ସିମୁଳିଆ ପ୍ରତିନିଧି ଆମ ସହିତ ଅଛନ୍ତି। ମନୋଜ, ପ୍ରଥମରୁ ହିଁ ଅଭିଯୋଗ କରି ଆସିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ବା ଅଭିରାମ ମହାପାତ୍ରଙ୍କ କଥା କୁହନ୍ତୁ, ତୁଳସୀ ଦେବୀଙ୍କ କଥା କୁହନ୍ତୁ, ସେ ଗୋଟିଏ କଥା ଯେ ପୁରା ଘଟଣା ପଛରେ ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କ ସମ୍ପୃକ୍ତି ରହିଛି। ଏତେ ତଥ୍ୟ ପ୍ରମାଣ ଥାଇ ମଧ୍ୟ କ୍ରାଇମବ୍ରାଞ୍ଚରେ ତଦନ୍ତରେ ଅବହେଳା କରିବା, ଇଏ ପୁରା ଘଟଣା ଏ ଅନୁମାନ କରାଯାଉନି କି ଯେ ବେଶ କିଛି ଦିନ ଖବର ଗଣମାଧ୍ୟମରେ ହୁଏତ ପ୍ରସାରିତ ହେବ ଏବଂ ଘଟଣା ଚପିଯିବ, ତେ ପ୍ରତିକ୍ରିୟା କ'ଣ ଆସୁଛି ପରିବାର ତରଫରୁ, କ'ଣ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ? ଦେଖନ୍ତୁ ନିବେଦିତା, ଆପଣ ଯେଉଁ କଥା କହିଲେ, ଆପଣ ଜାଣିଥିବେ ଏସ୍ଟିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ପାଖାପାଖି 2 ମାସ ବିତିଗଲାଣି, କିନ୍ତୁ ଆପଣ ଜାଣିଥିବେ ଘଟଣାର ପରଠୁ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ ସେଠାକାର ଯିଏ ଡିଏଫ୍ଓ ଅଛନ୍ତି ଏବଂ ତାଙ୍କ ବହୁ ବିଦ୍ୟା ଭାରତୀ ଏବଂ ରୁଷିଆ ତାଙ୍କ ପୁଅକୁ ମାରିଥିବା ସେ ଅଭିଯୋଗ ଆଣିଥିଲେ, ଏବଂ ପୋଲିସ ପ୍ରଥମ ପ୍ରାଥମିକ ତଦନ୍ତ କରି ମାମଲା ରୁଜୁ କରିଥିଲା, ରୁଜୁ କରିକି ତଦନ୍ତ ଚଳାଇଥିଲା, ଏବଂ ପରିବାର ଲୋକେ କିଛି ଦିନ ପରେ କେଉଁଠି ନା କେଉଁଠି ପୋଲିସ ତଦନ୍ତ ଉପରେ ଭରସା କରିନଥିଲେ ଏବଂ ସିଧାସଳଖ କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ତଦନ୍ତ ଦାବି କରିଥିଲେ, ଏବଂ ମାସେ ପରେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତରେ ବିଫଳ ହେଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, କିନ୍ତୁ ପରିବାର ଲୋକେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଯେହେତୁ ଡିଏଫ୍ଓ ଜଣେ ଉପରିସ୍ଥ ଅଧିକାରୀ, ତାଙ୍କୁ ପ୍ରଥମତଃ ଚାକିରିରୁ ବହିଷ୍କାର କରାଯାଉ ଏବଂ ଅନ୍ୟତ୍ର ବଦଳି କରାଯାଉ ଏବଂ ତାଙ୍କୁ ଗିରଫ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ନା ପୋଲିସ ନା କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନା ଚାକିରିରୁ ସସ୍ପେଣ୍ଡ କଲେ, ନା ତାଙ୍କୁ ଗିରଫ କଲେ, ନା ସେମିତି ରିମାଣ୍ଡର ନେଇକି ପଚରାଉଚରା କଲେ, ଯାହାକି ପରିବାର ଲୋକେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଭରସା ତୁଟେଇ ଦେଇଛନ୍ତି ଏବଂ ସିବିଆଇ ପାଇଁ ଦାବି କରିଛନ୍ତି। ଆପଣ ଜାଣିଥିବେ ପ୍ରଥମରୁ ଯେଉଁ ସବୁ ତଥ୍ୟ ଆସୁଛି, ଯେତେ ଦିନ ଘଟଣାକୁ ବିତି ଯାଉଛି ନୂଆ ନୂଆ ତଥ୍ୟ ଆସିବା ସହିତ ନୂଆ ନୂଆ ଅଧିକାରୀଙ୍କ ସମ୍ପୃକ୍ତି ଆସୁଛି, ଏବଂ ଯାହା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏଇ ତାଙ୍କ ପୁଅଙ୍କ ହତ୍ୟା ମାମଲାରେ, ପରିବାର ଲୋକଙ୍କର କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ଯେ କ୍ରାଇମବ୍ରାଞ୍ଚ ଯୋଉ ଦାୟିତ୍ୱ ନେଇଛି ତାକୁ ହୁଏତ ସଠିକ୍ ତୁକରେ ତୁଲାଉ ନାହିଁ, ଘଣ୍ଟ କରାଯାଉଛି ଡିଏଫଓକୁ, ଏକଥା ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର, ଯେଉଁଥିପାଇଁ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି। ଆମ ସହିତ ସନ୍ତୋଷ ଜେନା, ଆମ ରିପୋର୍ଟର ସିଧାସଳଖ ଗଜପତିରୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ନିକଟରୁ ଆପଣ ପ୍ରଥମରୁ ହିଁ ଘଟଣାକୁ ଦେଖୁଛନ୍ତି, ଆପଣ ଯେତେବେଳେ ଯାଇଥିଲେ ଡିଏଫଓଙ୍କ ପ୍ରତିକ୍ରିୟା ନେଉଥିଲେ, କ'ଣ ସବୁ ପ୍ରଶ୍ନ ଆପଣ ପଚାରିଥିଲେ, ଏବଂ ଡିଏଫଓ ଯେଉଁଭଳି ଭାବେ ଗଣମାଧ୍ୟମକୁ ଅଭଏଡ୍ କରୁଛନ୍ତି, ଏ କଥା କ'ଣ ବାସ୍ତବିକ ବୟାନ କରୁଛି? ଓକେ, ତେବେ ଖୁବ୍ ଶୀଘ୍ର ସନ୍ତୋଷଙ୍କ ସହିତ ଯୋଡ଼େଇବା, ଏବଂ ଯେମିତି ପୁରା ଘଟଣା ଆପଣ ଦେଖୁଥିଲେ ଯେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଉପରେ ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କର ଭରସା ପାଉନି, ଏପଟେ ଡିଏଫଓଙ୍କୁ ନେଇ ଚର୍ଚ୍ଚା, ଗୋଟିଏ ପରେ ଗୋଟିଏ ନୂଆ ଖୁଲାସା କରାଯାଉଛି, ଏତେ ସବୁ ତଥ୍ୟ ପ୍ରମାଣ ଥାଇ ମଧ୍ୟ କ୍ରାଇମବ୍ରାଞ୍ଚ କାହିଁକି ଡିଏଫଓଙ୍କ ଦେହରେ ହାତ ଲଗାଇ ପାରୁନି? କେଉଁଠି ନା କେଉଁଠି ଯାହା କୁହାଯାଉଛି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁ ସାମ୍ନାକୁ ଆସୁଛି, ଆଉ କୁହାଯାଉଛି ବିକ୍ରମ କେଶରୀ ଆରୁଖ ଦୂର ସମ୍ପର୍କୀୟ ହେଉଛନ୍ତି ସୌମ୍ୟ, ଯିଏ ରହିଛନ୍ତି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ନାଁରେ 302 ଦଫା ଲାଗିଛି ସଂଗ୍ରାମ କେଶରୀ ବେହେରା। ସିଧାସଳଖ ସନ୍ତୋଷଙ୍କ ପାଖକୁ ଯିବାକୁ ଚାହିଁବି। ସନ୍ତୋଷ, ପୁରା ଘଟଣାକୁ ଆପଣ ନିକଟରୁ ଦେଖିଛନ୍ତି, ଆପଣ ମଧ୍ୟ ଚେଷ୍ଟା କରିଥିଲେ ଡିଏଫଓଙ୍କ ପ୍ରତିକ୍ରିୟା ନେବାକୁ, କ'ଣ ଆପଣ ପ୍ରଶ୍ନ ପଚାରିଥିଲେ, ଆଉ ଡିଏଫଓ ଯେତେବେଳେ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ ନିଶ୍ଚିତ ଭାବେ ନିବେଦିତା ଲଗାତାର ଭାବରେ ଦୁଇ ଦିନ ହେବ ଆମେ ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାହା ଆମେ ଦର୍ଶକଙ୍କୁ ଦେଖେଇ ସାରିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ ଯେମିତି ଭାବରେ ଆମେ ବିଦ୍ୟାଭାରତୀଙ୍କ କଥା ପଚାରିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ କଥା ପଚାରିଲେ ଏବଂ ତାଙ୍କ ସହିତ କ'ଣ ସମ୍ପୃକ୍ତି ଅଛି ସେ କଥା ପଚାରିଲେ, ଏକଥା ସମସ୍ତେ ଜାଣିସାରିଛନ୍ତି ଏବଂ ଶୁଣିସାରିଛନ୍ତି। କିନ୍ତୁ ଏହି ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଆକ୍ରୋଶମୂଳକ ଭାବରେ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ ଡିଏଫ୍ଓ ଏବଂ ବାରମ୍ବାର ସେ କେବଳ ଏଇଟା ପ୍ରଥମ ଥର ନୁହଁ, ଅନେକ ଗଣମାଧ୍ୟମକୁ ଅନେକ ଥର ମଧ୍ୟ ସେ ଏଭଳି ଦୁର୍ବ୍ୟବହାର କରିଛନ୍ତି, ତାଙ୍କର ରେକର୍ଡ ଅଛି। କିନ୍ତୁ ତାଙ୍କର ପ୍ରଥମ ଏବଂ ପ୍ରଥମ ପ୍ରତିକ୍ରିୟା ରହିଥିଲା ଯେ ମୁଁ ବ୍ୟସ୍ତ ଅଛି, ସରକାରୀ କାର୍ଯ୍ୟ କରୁଛି, ସରକାରୀ କାର୍ଯ୍ୟ କରିବା ପାଇଁ ମୁଁ ପୁରା ଦାୟିତ୍ୱବାନ, ମୁଁ ଏବେ ଆପଣଙ୍କୁ ସାକ୍ଷାତକାର ଦେଇପାରିବିନି, ପ୍ରତିକ୍ରିୟା ଦେଇପାରିବିନି, ମୁଁ ବ୍ୟସ୍ତ ଅଛି, ମୋତେ ବିରକ୍ତ କରନ୍ତୁନି। କିନ୍ତୁ ଦୁଃଖର କଥା ଯେ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଅଫିସ୍ ସମୟରେ ଅଫିସ୍ ଗାଡ଼ି ନେଇ, ଅଫିସ୍ ତେଲ ପୋଡ଼ି, ଅଫିସ୍ ଡ୍ରାଇଭର ନେଇ, ଏମିତିକି ଜଙ୍ଗଲର ସୁରକ୍ଷା କର୍ମୀ ନେଇ ପିକନିକ୍ ସ୍ପଟ୍ ବୁଲୁଛନ୍ତି ଏବଂ ମୌଜ ମଜଲିସ୍ କରିବା ସହିତ ଫଟୋ ଉଠାଇ ମନୋରଞ୍ଜନ କରୁଛନ୍ତି, ସେତେବେଳେ ତାଙ୍କର ଅଧୀନସ୍ଥ ଜଣେ କର୍ମଚାରୀଙ୍କ ମୃତ୍ୟୁ ସମ୍ପର୍କରେ କହିବା ପାଇଁ ସେ ଚିହିଁକି ଉଠୁଛନ୍ତି ଏବଂ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି ଏବଂ ସରକାରୀ କାର୍ଯ୍ୟ କରୁଥିବା ବାହାନା ଦେଖାଇ ଗଣମାଧ୍ୟମକୁ ବିରୋଧ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କର କାର୍ଯ୍ୟ ଥିଲା, ଯଦି ଆପଣ ବ୍ୟସ୍ତ ଥିଲେ, ତାହେଲେ କାହିଁକି ଗୋଟିଏ ଦିନ ପୂର୍ବରୁ ମୌଜ ମଜଲିସ୍ କରିବା ପାଇଁ ଯାଇଥିଲେ, ତାହା ପୁଣି ସରକାରୀ ଗାଡ଼ିରେ, ଅଫିସ୍ ସରକାରୀ କ୍ଷମା କରିବେ ଅଫିସ୍ ସମୟରେ। ଏବଂ ଯଦି ଆପଣଙ୍କର ଦାୟିତ୍ୱ ଏତେ ମୂଲ୍ୟବାନ ଏବଂ ଦାୟିତ୍ୱବାନ ଆପଣ ଏତେ, ତାହେଲେ ଆପଣ ସେ ଦାୟିତ୍ୱକୁ ଭୁଲି କେମିଭଳି ଭାବରେ ପିକନିକ୍ ସ୍ପଟ୍କୁ ଏନ୍ଜୟ କରିବା ପାଇଁ ଯାଇଥିଲେ। ଇଏ ନିହାତି ଭାବରେ ଗୋଟିଏ ବଡ଼ କଥା। ଆପଣ ଦେଖିଥିବେ ଯେ ଡିଏଫ୍ଓ ପ୍ରଥମରୁ ହିଁ ଏସବୁ ଘଟଣାରେ ଛନ୍ଦି ହୋଇଯାଉଛନ୍ତି, ଯେଉଁଥିପାଇଁ କି ଏ ପ୍ରକାର ଅଭିଯୋଗ ତାଙ୍କ ବିରୋଧରେ ଆସୁଛି। ଏବଂ ବିଶେଷ ଭାବରେ ସୌମ୍ୟରଞ୍ଜନଙ୍କ ବାପା ମାଆ ମଧ୍ୟ ଡିଏଫ୍ଓଙ୍କୁ ମୁଖ୍ୟତଃ ଦାୟୀ କରୁଛନ୍ତି ଏବଂ ବିଦ୍ୟାଭାରତୀ ଘଟଣାସ୍ଥଳରେ ଥିଲେ ସେ ସବୁ କଥା ଜାଣିଛନ୍ତି। କିନ୍ତୁ ଏ ମୁଖ୍ୟ କଥା ପଛର କର୍ପଟଦାର ହେଉଛନ୍ତି ଡିଏଫ୍ଓ ଏବଂ ଡିଏଫ୍ଓଙ୍କ ଇଙ୍ଗିତ ଇସାରରେ ଏ ସବୁ ଘଟଣା ହୋଇଛି ଏବଂ ଏ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଡିଏଫ୍ଓ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପ୍ରଥମରୁ ପାରଳାଖେମୁଣ୍ଡି ପୋଲିସ ତାଙ୍କ ସରକାରୀ ଗୃହରେ ତାଙ୍କୁ ପଚରାଉଚରା କରାଗଲା, ଅଫିସ୍ କାର୍ଯ୍ୟାଳୟରେ, କ୍ଷମା କରିବେ, ଅଫିସ୍ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଗଲା ଏବଂ ଗୋଟିଏ ସିଡିଆର୍ ରେକର୍ଡ଼ କରି ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା। ପ୍ରକୃତରେ ଆଜିର ଦୁନିଆରେ ସିଡିଆର୍ ବ୍ୟତୀତ ଅନେକ ବାଟ ଅଛି। ଆଜି ସମସ୍ତେ ଜାଣିଛନ୍ତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଯେ କୌଣସି ପ୍ରକାର ଅପରାଧ ହେଲେ ସମସ୍ତେ ଫୋନ୍କୁ ଆଗ ଚେକ୍ କରିବେ, ତ ହୁଏତ ଏଭଳି କିଛି ପ୍ଲାନିଂ ଯଦି ସେ ରଖିଥାଇପାରନ୍ତି, ହୁଏତ ଫୋନ୍ରେ କୌଣସି ପ୍ରକାର ସେ ସମ୍ବନ୍ଧ ରଖିନଥାଇପାରନ୍ତି ଏବଂ ଅନ୍ୟ କିଛି ପନ୍ଥା ଆପଣେଇଥାନ୍ତି। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁଠି ତାଙ୍କ ବାପା ମାଆ କହୁଛନ୍ତି ଯେ ବିଦ୍ୟାଭାରତୀ ଯେତେବେଳେ ରାଗୁଥିଲେ, ରୋଷୁଥିଲେ, ସେତେବେଳେ ଡିଏଫ୍ଓଙ୍କ ଘରୁ ଯାଇ ସୌମ୍ୟରଞ୍ଜନ ଆଣୁଥିଲେ, କିନ୍ତୁ ଡିଏଫ୍ଓ କହୁଛନ୍ତି ସେ ବିଦ୍ୟାଭାରତୀଙ୍କୁ ଦେଖିନାହାନ୍ତି। ବିଦ୍ୟାଭାରତୀ ମଧ୍ୟ କହିଛନ୍ତି ଡିଏଫ୍ଓଙ୍କୁ ସେ ପ୍ରଥମ ଥର ପାଇଁ ମେଡ଼ିକାଲରେ ଦେଖିଲେ। ଯଦି ଏଭଳି ଘଟଣା ଥିଲା, ତାହେଲେ ଡିଏଫ୍ଓଙ୍କ ଗାଡ଼ି କାହିଁକି ଯାଉଥିଲା ବିଦ୍ୟାଭାରତୀଙ୍କୁ ଘରକୁ ଛାଡ଼ିବା ପାଇଁ ଏବଂ ରାଗାରୋଷା ସମୟରେ କାହିଁକି ସେ ଡିଏଫ୍ଓଙ୍କ ଘରୁ ବାହାରୁଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଏବଂ କ୍ରାଇମ୍ବ୍ରାଞ୍ଚ ମଧ୍ୟ ଅପେକ୍ଷା କରିଛି ଡିଏଫ୍ଓଙ୍କୁ କ'ଣ ପଚାରିଲେ, ବିଦ୍ୟାଭାରତୀଙ୍କୁ କ'ଣ ପଚାରିଲେ, ପ୍ରକୃତରେ ଏମାନଙ୍କ କଥାରେ କ'ଣ ତାଳମେଳ ରହିଛି। ଏଭଳି ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟତା କ୍ରାଇମ୍ବ୍ରାଞ୍ଚ ବି ଦେଇପାରୁନି। ପାରଳାଖେମୁଣ୍ଡି ପୋଲିସ ଦୁଇ ମାସ ତଳେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ପାରଳାଖେମୁଣ୍ଡି ପୋଲିସ ଯେଭଳି ଭାବରେ ଦିଗହରା ତଦନ୍ତ କରୁଥିଲା, ଆଜି ବି କ୍ରାଇମ୍ବ୍ରାଞ୍ଚ ସେହିଭଳି ତଦନ୍ତ କରୁଛି, ଯେଉଁଥିରେ କୌଣସି ପ୍ରକାର ସୁଫଳ ନ ମିଳିବ ବୋଲି ଆଶା କରାଯାଉଛି। ତଥ୍ୟ ପ୍ରମାଣ ଗଣମାଧ୍ୟମ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, ଏ ପ୍ରମାଣ ଯଥେଷ୍ଟ ନୁହେଁ କି, ଏ ବାବଦରେ ମଧ୍ୟ ସନ୍ତୋଷ ଆଲୋଚନା କରିବା। କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ନେଇଯାଉଛୁ, ବ୍ରେକ୍ ପରେ ଫେରିବା ପ୍ରତିଦି ସନ୍ତୋଷ ଅଛନ୍ତି, ମନୋଜ ଅଛନ୍ତି ଏବଂ ଜିତେନ୍ଦ୍ର ଅଛନ୍ତି, ଆଲୋଚନା କରିବା। ମିଛ ବ୍ୟସ୍ତ ସତ ମୌଜ, ମିଛି ମିଛିକା ବ୍ୟସ୍ତର ବାହାନା କରି ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଏପଟେ ଆଉ ଏକ ଭିଡିଓ ଭାଇରାଲ ହେଉଛି ଯେଉଁଥିରେ କି ସତ ସତିକା ମୌଜ କରୁଛନ୍ତି, ତା ପୁଣି ସରକାରୀ ଅର୍ଥ ଖର୍ଚ୍ଚ କରି, ସରକାରୀ ସୁରକ୍ଷା କର୍ମୀ ସରକାରୀ ଗାଡ଼ିରେ ତେଲ ପକାଇ ଏବଂ ଖର୍ଚ୍ଚ କରୁଛନ୍ତି ସରକାରୀ ଅର୍ଥକୁ। ସନ୍ତୋଷ ଜେନା ଆମ ରିପୋର୍ଟର ଅଛନ୍ତି ଆମ ସହିତ ସଦାସଙ୍କ ଗଜପତିରୁ। ସନ୍ତୋଷ, ଯେମିତି କିଛି ସମୟ ପୂର୍ବରୁ କହୁଥିଲି ଯେ ଯେତିକି ତଥ୍ୟ ପ୍ରମାଣ ବର୍ତ୍ତମାନ ଗଣମାଧ୍ୟମ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି, କ୍ରାଇମ୍ବ୍ରାଞ୍ଚ କାହିଁକି ତଦନ୍ତକୁ ଏତେ ଢିଲା କରୁଛି? ଯେତିକି ପ୍ରମାଣ ରହିଛି ଡିଏଫ୍ଓଙ୍କ ବିରୋଧରେ ଏବଂ ବିଦ୍ୟାଭାରତୀଙ୍କ ବିରୋଧରେ, ସେତିକି ପ୍ରମାଣ ଯଥେଷ୍ଟ ନୁହେଁ କି? ଦେଖନ୍ତୁ, କ୍ରାଇମ୍ବ୍ରାଞ୍ଚର ତଦନ୍ତ ହେଉ କିମ୍ବା ପୋଲିସର ତଦନ୍ତ ହେଉ, ପ୍ରଥମ କଥା ହେଉଛି ଏ ସବୁ କିଛି ଘଟଣା କେବଳ ତଥ୍ୟ ପ୍ରମାଣ ଆଧାରରେ ହିଁ ହେବ ଏବଂ ଗଣମାଧ୍ୟମ ଯାହା କିଛି ଦେଖାଉଛି ସେ ଦିଗକୁ ମଧ୍ୟ କ୍ରାଇମ୍ବ୍ରାଞ୍ଚ ଧ୍ୟାନ ଦେଉଛି ବୋଲି ମଧ୍ୟ କ୍ରାଇମ୍ବ୍ରାଞ୍ଚ ଅଧିକାରୀ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଦ୍ୟାଭାରତୀ ଡିଏଫ୍ଓଙ୍କର ଆଜି ପର୍ଯ୍ୟନ୍ତ କେବେ ବି ସାମ୍ନାସାମ୍ନି ଜେରା କରାଗଲାଣି କି ନାହିଁ, ଏକଥାକୁ ଚିନ୍ତା କରିବାକୁ ପଡ଼ିବ। ଯଦି ପ୍ରକୃତରେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ଥାଏ, ତାହେଲେ ଡିଏଫ୍ଓଙ୍କୁ ପଚରାଉଚରା କରି ଦୀର୍ଘଦିନର ବ୍ୟବଧାନ ପରେ ଯଦି ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଏ, ତାହେଲେ ହୁଏତ ଡିଏଫ୍ଓ ଅତି ଚାଲାକ ଚତୁର ଭାବରେ ବିଦ୍ୟାଭାରତୀଙ୍କୁ କହିଦେଇପାରନ୍ତି ଯେ କ୍ରାଇମ୍ବ୍ରାଞ୍ଚ କେଉଁ କେଉଁ ଦିଗକୁ ଫୋକସ୍ କରୁଛି
ଚାହୁଁଛି ଏବଂ କେଉଁ କେଉଁ ପ୍ରଶ୍ନ ଉତ୍ତର ଚାହୁଁଛି ଏବଂ ବିଦ୍ୟାଭାରତୀ ବୋଧହୁଏ ଠିକ୍ ଚାଲାକିରି ସହିତ କ୍ରାଇମବ୍ରାଞ୍ଚକୁ ମଧ୍ୟ ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇପାରୁଥାନ୍ତି ଏବଂ କେବେ ବି ସାମ୍ନାସାମ୍ନି ବସାଯାଇନି କେବେ ବି ଦୁଇ ଜଣଙ୍କୁ ଫେସ୍ ଟୁ ଫେସ୍ ଜେରା କରାଯାଇନି ଆଉ ଏଇଥିପାଇଁ କରାଯାଉନି ଯେ ବୋଧହୁଏ ଫେସ୍ ଟୁ ଫେସ୍ ଜେରା କରାଗଲେ ହିଁ ଦୁଇ ଜଣଙ୍କ କଥାରେ ତାଳମେଳ ରହିବ ନାହିଁ ଏବଂ ଏ ସବୁ କଥା ସାମ୍ନାକୁ ପଳାଇ ଆସିବ ଏବଂ ଏ ସବୁ କଥା ଧରାପଡ଼ିଯିବ କିନ୍ତୁ କଥା ଆସୁଛି ଯେ ପ୍ରଥମେ ଦେଖନ୍ତୁ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଜେରା କଲା ପାରଳାଖେମୁଣ୍ଡି ପୋଲିସର ଜେରା ବି ଷ୍ଟାଇଲ୍ ସେମ୍ ଥିଲା ଯେତେବେଳେ ପ୍ରଥମେ ବିଦ୍ୟାଭାରତୀଙ୍କ ତାପରେ ଡିଏଫ୍ଓ ଏବଂ ଏଠି ମଧ୍ୟ ଆଗ ଡିଏଫ୍ଓ ତାପରେ ବିଦ୍ୟାଭାରତୀ ଏବଂ ଉଭୟଙ୍କୁ ସୁଯୋଗ ଦିଆଯାଉଛି ଯେ ଜଣେ ଜଣଙ୍କ ବିଷୟରେ ଜାଣିପାରିବ ବୁଝିପାରିବ ଏବଂ କ୍ରାଇମବ୍ରାଞ୍ଚ କେଉଁ କେଉଁ ପ୍ରଶ୍ନ ପଚାରିବ ତାର ଉତ୍ତର କିଭଳି ଭାବରେ ରୋକଠୋକ୍ ଦିଆଯାଇପାରିବ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ଭୁଲି ଯାଉଛନ୍ତି ସଂଗ୍ରାମ କେଶରୀ ବେହେରା ଜଣେ ଆଇଏଫ୍ଏସ୍ ଟପର ଏବଂ ଉପଯୁକ୍ତ ବୁଦ୍ଧି ଜ୍ଞାନବାନ ଲୋକ ଏବଂ ସେ ଅତି ଚତୁରତାର ସହିତ ବିଭିନ୍ନ ପ୍ରକାର ଚାଲାକ କରିଥାଇପାରନ୍ତି ଏବଂ ବିଦ୍ୟାଭାରତୀ ବି ସ୍ପଷ୍ଟ ହୋଇପାରିଲାନି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବାରମ୍ବାର ସୌମ୍ୟରଞ୍ଜନଙ୍କ ପରିବାର ପ୍ରଶ୍ନ ଉଠାଇଛନ୍ତି ଆଉ ଏବେ ସନ୍ଦେହ ଗୃହରେ କ୍ରାଇମବ୍ରାଞ୍ଚ ତଦନ୍ତ ଆମ ସହିତ ସେଭଳିଆରୁ ମନୋଜ ଅଛନ୍ତି ଲଗାତାର ଭାବେ ମନୋଜଙ୍କ ସହିତ ସୌମ୍ୟରଞ୍ଜନଙ୍କ ଭାଇ ମଧ୍ୟ ଅଛନ୍ତି ମନୋଜ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯାହା ଆମେ ବାରମ୍ବାର ପ୍ରତିକ୍ରିୟା ଶୁଣୁଛନ୍ତି ଯେ କୋଟି ନା କୋଟି କ୍ରାଇମବ୍ରାଞ୍ଚ ଉପରେ ସୌମ୍ୟଙ୍କ ପରିବାର ଲୋକଙ୍କର ଭରସା ନାହିଁ କ'ଣ କହିବାକୁ ଚାହାନ୍ତି ସେମାନେ ବର୍ତ୍ତମାନ ସମୟରେ ଦେଖନ୍ତୁ ନିବେଦିତା ଆମ ସହିତ ଏଚ୍ଏଫ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର ଅଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କ ଭାଇ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 2 ମାସ ମିଶିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି କ'ଣ କହିବେ ଦେଖନ୍ତୁ ଆମେ ତ ଆମେ ପ୍ରଥମରୁ କହୁଛୁ କି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ୱାଇସି ମମତା ପଣ୍ଡା ଏଇ ଦୁଇ ଜଣଙ୍କୁ ପ୍ରଥମେ ଯେହେତୁ ଏମାନେ ଜଣେ ପୋଲିସରେ ଅଛନ୍ତି ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ କ୍ଲାସନ୍ ଅଫିସର ଭାବେ ଅଛନ୍ତି ତେଣୁ ଏଇ ଦୁଇ ଜଣଙ୍କ ନାଁରେ ଯେହେତୁ ଅଭିଯୋଗ ଅଛି ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାପରେ ଇନ୍ଭେଷ୍ଟିଗେସନ୍ କରାଯାଉ ଏଇଟା ଆମର ପ୍ରଥମ କଥା ଦ୍ୱିତୀୟ କଥା ହେଲା ବିଦ୍ୟାଭାରତୀ ପଣ୍ଡା ଏବଂ ରୁଷିଆ ଦୁଇ ଜଣ ଯେହେତୁ ସେଇ ଜାଗାରେ ଉପସ୍ଥିତ ଯେତେବେଳେ ମୋ ଭାଇ ପଡ଼ୁଛି ସେମାନେ କହୁଛନ୍ତି ଆମେ ଦେଖିଛୁ ବୋଲି ତ ସେଇ ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇକି ତାଙ୍କୁ ତାଙ୍କ ପାଖରୁ ମାନେ ଇଣ୍ଟ୍ରୋଗେସନ୍ ପ୍ରପର୍ ଇଣ୍ଟ୍ରୋଗେସନ୍ କରାଯାଉ ଏବଂ ସତ୍ୟ ନିଶ୍ଚିତ ବାହାରକୁ ଆସିବ ବୋଲି ମୁଁ ଭାବୁଛି କ'ଣ କହିବେ କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କ ଭରସା ଅଛି ଦୀର୍ଘ ଦିନ ଧରି ତଦନ୍ତ କଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାର କରିପାରିନି କ୍ରାଇମବ୍ରାଞ୍ଚ କ'ଣ କହିବେ ଦେଖନ୍ତୁ ଆମେ ଭାବିଥିଲୁ ଏଥର ଯେଉଁ କ୍ରାଇମବ୍ରାଞ୍ଚ ଆସିଥିଲେ ଆମେ ଭାବିଥିଲୁ ବିଦ୍ୟାଭାରତୀ ପଣ୍ଡାକୁ ନେଇକି ରିମାଣ୍ଡରେ ସେମାନେ ପଚାରିବେ ନହେଲେ ପୋଲିସ ଷ୍ଟେସନରେ ଏଟଲିଷ୍ଟ ପଚାରିବେ କିନ୍ତୁ ତାଙ୍କ ଘରେ ଯାଇକି ପଚାରିଲେ ସେଥିପାଇଁ ଆମେ ବହୁତ ଦୁଃଖିତ ଆମର ବହୁତ ଭରସା ଥିଲା କ୍ରାଇମବ୍ରାଞ୍ଚ ଉପରେ ଏବେ ଆଉ ସେ ଭରସା ନାହିଁ ଆମେ ପୁଣି ଦେଖୁଛୁ କ'ଣ କରୁଛନ୍ତି ନହେଲେ ଆମେ CBI ଇନ୍ଭେଷ୍ଟିଗେସନ୍ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଉ କାହିଁ ଆପଣଙ୍କୁ ନ୍ୟାୟ ମିଳୁନି ଯେ ପୋଲିସ ବିଫଳ ହେଲା ଏବଂ କ୍ରାଇମବ୍ରାଞ୍ଚ ଆପଣ ଯେଉଁ ଦିଗରେ ଅଭିଯୋଗ କରୁଛନ୍ତି ସେ ଦିଗକୁ ତଦନ୍ତ କରିଥିବାରୁ ନେଉନି କ୍ରାଇମବ୍ରାଞ୍ଚ କ'ଣ ଥାଇପାରେ କାରଣ ଯେହେତୁ ଏଇ କେସ୍ରେ ବଡ଼ ଲୋକ ଇନଭଲ୍ଭ ହେଉଛନ୍ତି ସେଥିପାଇଁ କ୍ରାଇମବ୍ରାଞ୍ଚ ହେଉ କି ପୋଲିସ ହେଉ ସେମାନେ ଡରୁଥିବେ ଯେ ବିଦ୍ୟାଭାରତୀ ପଣ୍ଡାକୁ ଆରେଷ୍ଟ କଲେ କି ତାକୁ ପଚରାପଚରି କଲେ ପ୍ରପର୍ଲି ଯଦି ଇନ୍ଭେଷ୍ଟିଗେସନ୍ କରାଯାଏ ତାହେଲେ ସତ୍ୟ ବାହାରକୁ ଆସିବ ଏବଂ ଯେଉଁ ଲୋକମାନଙ୍କ ବଡ଼ ଲୋକମାନଙ୍କ ନାଁ ଅଛି ସେମାନେ ସବୁ ତାଙ୍କ ନାଁ ଆସିଯିବ ଏବଂ ସେମାନେ ଜେଲ୍କୁ ଯିବେ ତ ସେଥିପାଇଁ ହୁଏତ ଚାପରେ ରହି ସେମାନେ ପ୍ରପର୍ ଇନ୍ଭେଷ୍ଟିଗେସନ୍ କରୁନାହାନ୍ତି ଦେଖନ୍ତୁ ଆପଣ ପ୍ରଥମରୁ କହୁଥିଲେ ଯେ ଡିଏଫ୍ଓକୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ତାପରେ ପଚରାଉଚରା କରିବେ ଏପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ ବି କରାଗଲାନି କି ବିଦ୍ୟାଭାରତୀ ଗିରଫ କଲାନି କ'ଣ କ'ଣ କାରଣ ଏହାର କାରଣ ହେଉଛି ଏହା ଯେ ବିଦ୍ୟାଭାରତୀକୁ ଗିରଫ କଲେ ବିଦ୍ୟାଭାରତୀ ସମସ୍ତଙ୍କ ନାଁ କହିଦେବ ଡିଏଫ୍ଓକୁ ସସ୍ପେଣ୍ଡ ଏଇଥିପାଇଁ କରୁନାହାନ୍ତି ଯେ ସିଏ ଯେହେତୁ ଗୋଟେ ବଡ଼ ପାୱାରଫୁଲ୍ ପୋଷ୍ଟରେ ଅଛି ଏବଂ ସମସ୍ତଙ୍କ ସହିତ ତାର ରିଲେସନ୍ ବି ଭଲ ଏବଂ ପଇସା ଜଙ୍ଗଲ ତ ବିଭାଗ ସେ ନିଜେ ଡିକ୍ଲାର କରିଥିଲେ ଯେ ସିଏ ହେଉଛନ୍ତି ଜଙ୍ଗଲର ରାଜା ତ ସେଥିପାଇଁ ସେ ଜଙ୍ଗଲର ରଜାମାନେ ସେ ଯାହା ଇଚ୍ଛା ସେୟା କରିପାରନ୍ତି ତ ସେଥିପାଇଁ ଆମ ଭାଇଟାକୁ ପୋଡ଼ିକି ମାରିଦେଲେ ଏଇଟା ହେଉଛି ରଜାର କାମ ପୂର୍ବରୁ ଅଭିଯୋଗ କରିଥିଲେ ତାଙ୍କୁ ଯେଉଁ ଜଙ୍ଗଲର ମନ୍ତ୍ରୀ ବିକ୍ରମ କେଶ ଆରୋପ ଘଣ୍ଟ ଗୁଡ଼ାଉଛନ୍ତି ଏଇସବୁ ଘଟଣାରୁ ଜଣାପଡ଼ୁଛି କି ତା ସତ୍ୟତା ଅଛି ଆପଣ ଅଭିଯୋଗରେ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯଦି ସତ୍ୟତା କିଛି ନଥାନ୍ତା ଯଦି ତାଙ୍କର ମନ୍ତ୍ରୀଙ୍କ ସହିତ ରିଲେସନ୍ ନଥାନ୍ତା ତାହେଲେ ମନ୍ତ୍ରୀଙ୍କ PS ର ବଦଳି କାହିଁକି ରାତି ଅଧିଆ କରିଦିଆଗଲା ଏତେ ଶୀଘ୍ର କାହିଁକି କରିଦିଆଗଲା ଏବଂ ମନ୍ତ୍ରୀଙ୍କ ମୋବାଇଲ ମନ୍ତ୍ରୀଙ୍କ PS ଙ୍କ ମୋବାଇଲ DFO ଙ୍କ ମୋବାଇଲ ମମତା ପଣ୍ଡାଙ୍କ ମୋବାଇଲ ବିଦ୍ୟାଭାରତୀ ମୋବାଇଲ ବିଦ୍ୟାଭାରତୀର ବାପ ମୋବାଇଲ ବିଦ୍ୟାଭାରତୀର ମା ମୋବାଇଲ ଏବେ ମୋବାଇଲ ଯେଉଁ ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲା ମୋ ଭାଇକି ତାଙ୍କର ମୋବାଇଲ ଯିଏ SDPO ଅଛନ୍ତି ତାଙ୍କର ମୋବାଇଲ ଏ ସମସ୍ତଙ୍କ ମୋବାଇଲ ଯାଞ୍ଚ କଲେ ନିଶ୍ଚିତ ଭାବେ ସତ୍ୟ ସାମ୍ନାକୁ ଆସିବ ଓକେ ନିହାତି ଭାବରେ ମନୋଜ ପ୍ରତିକ୍ରିୟା ଶୁଣାଉଥିଲେ ଯିଏ ସୌମ୍ୟରଞ୍ଜନଙ୍କ ଭାଇ ସେ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ପୂର୍ବରୁ କ୍ରାଇମବ୍ରାଞ୍ଚ ଉପରେ ଭରସା ଯଦିଓ ଥିଲା କିନ୍ତୁ ବର୍ତ୍ତମାନ ସମୟରେ ନାହିଁ ଏଇଥିପାଇଁ ଯେ ଯେଉଁଭଳି ଭାବେ ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ପଚରା ଉଚରା କରାଗଲା ଏବଂ DFO ଙ୍କୁ ତାଙ୍କୁ ଶୁଆଇଲା ଭଳି ପ୍ରଶ୍ନ ପଚରାଗଲା ଏବଂ ଇଏ ପୁରା ଘଟଣାରେ କୋଟି ନା କୋଟି ଏବେ ବି ସନ୍ଦେହ ରହିଛି ଏବଂ ଯେତେବେଳେ ଜଙ୍ଗଲର ରାଜା କହୁଛନ୍ତି DFO ଯେଉଁଥିପାଇଁ ତାଙ୍କ ଦେହରେ କେହି ହାତ ଲଗାଇ ପାରୁନାହାନ୍ତି ଯେହେତୁ ଏଥିରେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି
ଆଉ ଏ ଚେର ଜଙ୍ଗଲ ବିଭାଗ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ନାଁ ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଡିଏଫ୍ଓଙ୍କର ଦୂର ସମ୍ପର୍କୀୟ ଆଉ ଡିଏଫ୍ଓଙ୍କ ହାତ ବେଶ ଲମ୍ବା, ଟଙ୍କା ବଳରେ ସେ ଲୋକଙ୍କୁ ଚୁପ୍ କରାନ୍ତି ଆଉ ନିଜେ ଜଙ୍ଗଲର ରାଜା ବୋଲି କହି ବୋଲାନ୍ତି। ତେବେ ନଜର ରହିବ ଯେ ପ୍ରକୃତରେ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କ ମୃତ୍ୟୁ ଉପରୁ କେବେ ପରଦା ହଟୁଛି ଏବଂ କେବେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବି ସନ୍ତୋଷ ଜେନା ଏବଂ ଗଜପତି ଦାସଙ୍କ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ଜିତେନ୍ଦ୍ର ବାରିକ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ସିମଳିଆରୁ ମନୋଜ ପ୍ରଧାନ ଆମ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ। ନମସ୍କାର।